कौन तरकारी करे तो भातटा बाड़नु से पट अछि ए पट फेर उठेउ से पट टोकाटा मु बाड़ी ना काई तू वाले को माने नुआ ମାନେ ଟିକେ ବାହାର ସୁନ୍ଦରିଆ ହେଇଛି ସୁନ୍ଦର କରି ବାହାରିଛି ସୁନ୍ଦର ଗଢିଟେ ବା ସୁନ୍ଦର ଦେଖା ହଉଛି ପୁରା ସାଙ୍ଘାତିକ ବାସ୍ନାରେ ବି ଆସୁଛି ସେମିତି ଆଉ ଖାଲି ଝୋଳରେ ତ ଖିଆ ହବ ଆଉ गोटे जनका गोटे पीस तो ना दी पीस ଗୋଟେ ଗୋଟେ ପିସ୍ ଦେ ଲେଗ ପିସ୍ ସବୁ ଲେଗ ପିସ୍ ଆଉ କଣ ବାଡି ଆଉ କଣ ଝୋଳ ଝୋଳ ଦେ ଆଳୁ ଦେ ଆଳୁ ଯଦି ଆଳୁ ଆଳୁ ଗୋଡା ଗୋଟେ ନାକା ବାହାରେ ଗୋଡ଼ ବଡ଼ ଗୋଡ଼ ତ ଏଇ ଗୋଡ଼ ସେମିତିଆ ଗୋଡ଼ ହାତରେ ଦେଇ ଧୋଇ ଦେଉନ ତତେ ଗଳି ପଡ଼ିବ ତତଲା ହେଇଛି ଓହୋ ଆଳୁ ଦେ ଆଳୁ ସବୁ ଭଲ ଟିକେ ଗୋଳେଇକି ଦେ ଗୋଳା ହେଇଛି ବା ବାସ୍ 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 ସେତିକି ଖାଇସାରିଲା ତାପରେ ଆଳୁ ଶୁଣ ଆଳୁ ଟିକେ ଦେ ବୋବାଲ ହେଇଛି ବୋଲି ଝୋଳଟା ହେଇଛି ନା ବୁଝିଲ ପିଇଦେବି ଆଉ ସ୍ୱର୍ଗ ସୁଖ ଏଥିସହିତ ଆମର ଆଜି କମ୍ପ୍ଲିଟ୍ ହେଇଗଲା ଆଜିର ଖାଇବାର ବ୍ଲଗ୍ ଏଇଠି ହେଲା କମ୍ପ୍ଲିଟ୍ ଆଉ ରଖୁଛୁ ପୁଣି ନେକ୍ସଟ ଖାଇବା ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ।